ମହଙ୍ଗା ପଡ଼ିଲା ବିଷାକ୍ତ ସାପ ସହ ଖେଳ। ନାଗସାପ ଚୋଟରେ ସାପ ଖେଳର ମୃତ୍ୟୁ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚାଲିଗଲା ସାପ ଖେଳର ଜୀବନ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖନ୍ତୁ କିଭଳି ସାପ ଖେଳ ଜଣକ ଏକ 4 ଫୁଟର ବିଷଧର ନାଗସାପକୁ ଖେଳାଉଛନ୍ତି, ଆଉ ଏହି ସମୟରେ ସାପଟି ତାଙ୍କ ବାମ ହାତକୁ କାମୁଡ଼ିବା ଦେଖିବାକୁ ମିଳିଛି। ତେବେ ଭିଡିଓଟି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କୃଷ୍ଣନଗର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଆଉ ଯେଉଁ ବ୍ୟକ୍ତି ଜଣକ ଭିଡିଓରେ ଦେଖାଯାଉଛନ୍ତି ସେ ହେଉଛନ୍ତି ପଶ୍ଚିମବଙ୍ଗର ଜଣେ ସାପୁଆ ଖେଳା ରଞ୍ଜନ ନାୟକ, ଯାହାର କି କିଛିଦିନ ପୂର୍ବରୁ ମୃତ୍ୟୁ ହୋଇଛି। ଘଟଣା ସମୟରେ ରଞ୍ଜନ ନାଗସାପଟିକୁ ବାମ ହାତରେ ଧରି ଡାହାଣ ହାତରେ ଥିବା ଏକ ଜରି ବ୍ୟାଗ୍ରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଥିବା ବେଳେ ସାପଟି ବୁଲିପଡ଼ି ତାଙ୍କ ବାମ ହାତକୁ କାମୁଡ଼ି ଦେଇଥିଲା। ଏହାପରେ ସେଠାରେ ଉପସ୍ଥିତ ଦେଖଣାହାରୀମାନେ ତାଙ୍କୁ ଡାକ୍ତରଖାନାକୁ ଯିବାକୁ ପରାମର୍ଶ ଦେଇଥିଲେ, ମାତ୍ର ରଞ୍ଜନ ତାକୁ କର୍ଣ୍ଣପାତ କରିନଥିଲେ। ଦେଖନ୍ତୁ ଯେଉଁ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓ ଭାଇରାଲର ଯେଉଁ ବ୍ୟକ୍ତି ଅଛନ୍ତି, ଯେଉଁ ମୃତ୍ୟୁ ହେଇଛି, ସେ ପାଖାପାଖି 4ରୁ 5 ବର୍ଷ ପୂର୍ବେ ପଶ୍ଚିମବଙ୍ଗରୁ ଆସି ଏଠି ଥିଲେ ଏବଂ ବିଭିନ୍ନ ପ୍ରକାର ତାଙ୍କର ଗୁଣି ଗାରେଡ଼ି ଏବଂ ସାପ ପ୍ରଦର୍ଶନ ବିଭିନ୍ନ ଜାଗାରେ କରୁଥିଲେ। କିନ୍ତୁ ଭିଡ଼ିଓ ଭାଇରାଲ ହେବାରୁ ଜାଣିବାକୁ ପାଇଲୁ ଯେ ସାପ କାମୁଡ଼ିଥିବା ସ୍ଥାନରେ ସେ ଅନ୍ୟ କାହାକୁ ପରିଶ୍ରା କରିବା କଥା କହୁଥିଲେ ଏବଂ ନିଜେ ମଧ୍ୟ ପରିଶ୍ରା ସେ ଜାଗାରେ କଲେ, କିନ୍ତୁ ଏତେ ପରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଲା। ତେଣୁ ଆପଣଙ୍କ ଚ୍ୟାନେଲ ଜରିଆରେ, ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଗୋଟେ ସଚେତନ ବାର୍ତ୍ତା ଯେ ଯାହାକୁ ବି ସାପ କାମୁଡ଼ୁଛି ଏବଂ ସେହିଭଳିଆ ଯାହା ଘଟଣା ହେଉଛି, ତେଣୁ ସେମାନେ ଗୁଣି ଗାରିଡ଼ି ଭୌତିକ କାଣ୍ଡରେ ଲିପ୍ତ ନ ରହି ଆଧୁନିକ ଏବଂ ବୈଜ୍ଞାନିକ ଯୁଗରେ ବିଜ୍ଞାନରେ ଭରସା ରଖନ୍ତୁ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରି ଔଷଧ ସେବନ କରନ୍ତୁ। ତେବେ ସାପ କାମୁଡ଼ିଲେ ତାଙ୍କର କିଛି ହେବନି ଏବଂ ସେଥିପାଇଁ ନିଜର ଚେରମୂଳି ଔଷଧ ଥିବାର କହି ରଖିଥିବା ସିନ୍ଦୁର ଡବାରୁ ଏକ ଜାର୍ ମହୁରା କାଢ଼ି କ୍ଷତ ସ୍ଥାନରେ ଲଗାଇଥିଲେ। ତାପରେ କ୍ଷତ ସ୍ଥାନ ଉପରକୁ ଏକ ରସିରେ ବାନ୍ଧି ଦେଇ ସେ କ୍ଷତ ଉପରେ ପରିଶ୍ରା କରିବାକୁ ଚେଷ୍ଟା କରିଥିଲେ। ଉପସ୍ଥିତ ଲୋକଙ୍କୁ ମଧ୍ୟ ପରିଶ୍ରା କରିବା ପାଇଁ ଅନୁରୋଧ କରିବାର ଭିଡିଓ ସ୍ପଷ୍ଟ ଜଣାପଡ଼ିଛି। ଡାକ୍ତରଖାନାକୁ ପଠାଇବା ପାଇଁ ସବୁ ଚେଷ୍ଟା ବିଫଳ ହୋଇଥିବା ବେଳେ ରଞ୍ଜନ ସେଠାରୁ ପଳାଇ ଯାଇଥିଲେ। କିଛି ସମୟ ପରେ ସାପୁଆ କଳାର ସେହି ସ୍ଥାନରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ଗଛ ମୂଳରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ ସେ ଲୋକର ଘର ହେଉଛି ୱେଷ୍ଟ ବେଙ୍ଗଲ। ସେ ଆସିକି ରହୁଥିଲେ ମ୍ୟୁନିସିପାଲିଟିରେ 4-5 ବର୍ଷ ରହୁଥିଲେ। ସେ ହେଉଛନ୍ତି ଗୋଟେ ସାପ ଖେଳାଳି। ସେ ସାପ ଖେଳିବା ସମୟରେ ନାଗସାପ ତାକୁ 4ରୁ 5 ଥର ଦଂଶନ କଲା ପରେ ସେଠାକାର ଲୋକ କହୁଛନ୍ତି ତୁମେ ଯାଇକି ଟ୍ରିଟମେଣ୍ଟ ହୁଅନ୍ତୁ ହସ୍ପିଟାଲରେ। କହିଲା ହସ୍ପିଟାଲ କ'ଣ, ମୁଁ କିଛି ଜାଣେ ନାହିଁ, ମୋର ଆବଶ୍ୟକ ନାହିଁ, ମୋ ପାଖରେ ଯେଉଁ ଚେରମୂଳି ଜିନିଷ ଅଛି ସେଥିରେ ମୁଁ ଭଲ ହୋଇଯିବି। ତାଙ୍କୁ ଗାଁ ଲୋକ କହିବା ସତ୍ତ୍ୱେ ବି ସେ ମାନିଲେ ନାହିଁ। ତା ଅଧଘଣ୍ଟା ପରେ ମୋତେ ତ ଗୋଟେ ଫୋନ୍ ଆସିଲା, ମୁଁ ଯଦି ସେଠି ଉପସ୍ଥିତ ହେଲି ସେ ରାସ୍ତାରେ ମରିକି ପଡ଼ିଛନ୍ତି। ପଡ଼ିଲା ପରେ ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଲି, ମୁଁ ଆରେ ଲୋକ କହିବା ସତ୍ତ୍ୱେ ବି ଆଜିକାଲି ଯୁଗରେ ବି ମଣିଷ ଏମାନେ ବି ଏମିତି ବି ଅଛନ୍ତି ଯାହାକି ଯେ ଏମାନେ ହସ୍ପିଟାଲ ନ ଯାଇକି ଗୁଣି ଗାଡ଼ିରେ ରଖି ବିଶ୍ୱାସ କରୁଛନ୍ତି। ତ ସାଧାରଣ ଲୋକକୁ ମୋର ନିବେଦନ ଅନୁରୋଧ ରହୁଛି, ଯେତେ ଯେ ମୁହୂର୍ତ୍ତରେ ସାପ ଦଂଶନ କରୁଛି ଆପଣଙ୍କୁ ନା କାହିଁକି, ଆପଣ ଇମିଡିଏଟଲି ହସ୍ପିଟାଲ ଯାଇକି ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଆଜିର ଦୁନିଆରେ ବି ଅନେକ ଲୋକ ଗୁଣିଗାରେଡ଼ିକୁ ବିଶ୍ୱାସ କରୁଛନ୍ତି, ଖାଲି ସେତିକି ନୁହେଁ, ଅନେକ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ଯୋଗୁଁ ଅନେକଙ୍କ ମୃତ୍ୟୁ ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।